ହ୍ୟାଲୋ। ମ୍ୟାଡାମ ନମସ୍କାର। ହଁ ନମସ୍କାର। ମ୍ୟାଡାମ ସେ ସୌମ୍ୟ ବାବୁ କଣ ଫୋନ କରିଥିଲେ, କହିଲେ ଆମେ 10% କାଟିଛୁ ବୋଲି। ସେ କଣ ଦେଇଦେଲାଣି ନା କଣ? ନାଇଁ ଦେଇନାହାନ୍ତି, ହୁଁ କହୁଥିଲେ କହିଲେ 10% ମ୍ୟାଡାମ କହିଲେ। ମୁଁ କହିଲି ମ୍ୟାଡାମ ମତେ କହିଲେ 7% ବୋଲି, ତମକୁ କେମିତି 10% କହିଲେ? ମୁଁ ଟିକେ ବୁଝିଦେବି ମ୍ୟାଡାମ କହିଲି। ନାଇଁ ମୁଁ ସେୟା କହିଲି ଯେ ସେ ଏବେ ଚେୟାରମ୍ୟାନ ସବୁ ସମସ୍ତଙ୍କର 10 କହିଛନ୍ତି। କଣ କରିବ ଆଉ ମ୍ୟାଡାମ ସମସ୍ତେ ତ ଆପଣ ସେଇ ତ ଦେଖନ୍ତୁ, ଆମକୁ କହିଲେ ଯାହା କାମ କରିବାକୁ ଆମେ ସେମିତି ଭଲ କରି ପୁରା କଲୁ। ପଇସା ଦେଖୁଛନ୍ତି ଆପଣ କେତେ ଖର୍ଚ୍ଚ ହେଲା। ହୁଁ ଆଉ ଯଦି ନ ପାଇବୁ କିଛି ଆମେ କରିକି କଣ ପାଇବେ କହିଲେ? ହୁଁ 25,000 ଟଙ୍କା ଯଦି ଆପଣ କହିଲେ ସିନା 50,000 କାଟିବେ, ମୁଁ କହିଲି ହଉ ଠିକ ଅଛି। ଏବେ ଯଦି 25,000 ଟଙ୍କା ଷ୍ଟେଟ କଟିବ ଆମେ ତ କିଛି ପାଇବୁନି। ହେଇଯାଇଛି 6, 5, 70, 75 ଖର୍ଚ୍ଚ। ଆମେ କଣ 15,000 ପାଇବୁ ମ୍ୟାଡାମ? ହୁଁ ଗୋଟେ 7.5 ଲକ୍ଷ ଟଙ୍କା କାମ, ଲୋକ କହିଲେ କଣ ନା ବାକି ସମସ୍ତଙ୍କର 7.5 ଲକ୍ଷ କାମ। ଆଉ ହୁଁ ପାଇଲା ବେଳକୁ ଆମେ ପାଇବୁ ତାର 15 ମୋର 15। ଏତେ ପଇସା ଇନଭେଷ୍ଟ କରି ମାସେ 1.5 ମାସ ହେଇଛି, ପଇସା ପୁଣି ବିଲ୍ ହବାର ଏଇକା ମାସେ ହେଲା ବ୍ଲକ ହେଇକି ରହିଲା ପଇସା। ହୁଁ ଆପଣ ନିଜେ ଚିନ୍ତା କରନ୍ତୁ, ଦେଖନ୍ତୁ କଣ ହବ। ହଉ ଆପଣ ତାଙ୍କୁ କହିକିରି ଏଇଆ କୁହନ୍ତୁ, ଭଲ କାମ ହେଇଛି 7% ଟିକେ କରନ୍ତୁ ମ୍ୟାଡାମ, ରିକ୍ୱେଷ୍ଟ ଏଇଆ ହଉଛି କଥା। ନହେଲେ ଆମେ ପୁରା ହଉ କିଛି ପାଇବୁନି। ହଉ ମୁଁ ଦେଖୁଛି କଣ କଥା ହଉଛି ଆଉ। ଆଜ୍ଞା ହଉ ଆଜ୍ଞା। ହଉ।